ଆଦର୍ଶ ଧର୍ମଗଡ଼ ଓମେନ୍ ଫାର୍ମର୍ସ ପ୍ରଡ୍ୟୁସର୍ କମ୍ପାନୀ ଲିମିଟେଡ୍ ଧର୍ମଗଡ଼ ଓ କୋକସରା ବ୍ଲକରେ 1700 ମହିଳାମାନଙ୍କୁ ନେଇ 2019 ମସିହାରେ ଗଠନ କରାଯାଇଛି। ଆସନ୍ତୁ ଦେଖିବା ଆଦର୍ଶ ଧର୍ମଗଡ଼ ପ୍ରଡ୍ୟୁସର୍ କମ୍ପାନୀର ବର୍ତ୍ତମାନ ପର୍ଯ୍ୟନ୍ତ ଯାତ୍ରା। ପ୍ରଥମେ ଏହି ପ୍ରକଳ୍ପକୁ କାର୍ଯ୍ୟକାରୀ କରିବା ପାଇଁ ଆକ୍ସେସ୍ ଲାଇଭଲିହୁଡ୍ସ ଓ ଇରି ସହଯୋଗ କରିଥିଲେ। ସେମାନେ ବିଭିନ୍ନ ସହଯୋଗୀ ସଂସ୍ଥା ଓ ଗ୍ରାମସ୍ତରୀୟ ଗୋଷ୍ଠୀର ସଦସ୍ୟମାନଙ୍କ ସହ ଆଲୋଚନା କରିଥିଲେ। ତାପରେ ମହିଳା ଚାଷୀମାନଙ୍କ ସହିତ ବୈଠକ କରି ସଂଗଠନ ନିମନ୍ତେ ସଦସ୍ୟ ଚୟନ ପ୍ରକ୍ରିୟା ଆରମ୍ଭ କରାଗଲା। ସେମାନଙ୍କ ସହିତ ପ୍ରକଳ୍ପର କାର୍ଯ୍ୟକୁ ନେଇ ବିଭିନ୍ନ ଆଲୋଚନା ଓ ନିଷ୍ପତ୍ତି ନିଆଗଲା ଏବଂ ଆଦର୍ଶ ସାଥୀମାନେ ଦଳଗତ ଭାବରେ ପ୍ରତ୍ୟେକ ଗ୍ରାମରେ ବୈଠକ କରି ଚାଷୀମାନଙ୍କୁ ସଂଗଠନର ଆଭିମୁଖ୍ୟ ଓ ସଦସ୍ୟ ହେବା ପାଇଁ ବୁଝାଇଥିଲେ। ଏହାପରେ ସଦସ୍ୟମାନଙ୍କ ଭିତରୁ ନିର୍ଦ୍ଦେଶକ ମଣ୍ଡଳୀ ଚୟନ କରି ସେମାନଙ୍କର ବିଭିନ୍ନ ତାଲିମ ଓ ବୈଠକ ମଧ୍ୟ କରାଗଲା। ସଂଗଠନ ପଞ୍ଜୀକରଣ ପରେ ସଂଗଠନର କିଛି ଅଗ୍ରଣୀ ମହିଳାମାନଙ୍କୁ ନେଇ ମୁଲକାନୁର କୋଅପରେଟିଭକୁ ଶିକ୍ଷା ପାଇଁ ଭ୍ରମଣ ଉଦ୍ଦେଶ୍ୟରେ ନିଆଯାଇଥିଲା। ଏହାପରେ ମହିଳା ଉଦ୍ୟୋଗ କାର୍ଯ୍ୟକ୍ରମ ନିମନ୍ତେ ପ୍ରାର୍ଥୀ ଚୟନ କରି ଉଦ୍ୟୋଗ କିପରି ଚଲାଯାଏ ତାହାର ତାଲିମ ମଧ୍ୟ ଦିଆଗଲା। ବିଭିନ୍ନ କ୍ଷୁଦ୍ର ଆଉ ମଧ୍ୟମ ଧରଣର ଉଦ୍ୟୋଗୀମାନଙ୍କୁ ପରିଭ୍ରମଣରେ ନିଆଗଲା। ଏହି ତାଲିମରେ ମହିଳାମାନଙ୍କୁ ଶ୍ରେଣୀଗୃହରେ ଶିକ୍ଷା ଗ୍ରହଣ, ଯୋଗ ଓ ପ୍ରାଣାୟାମ ସହିତ ପ୍ରୟୋଗାତ୍ମକ ଶିକ୍ଷା ପ୍ରଦାନ ମଧ୍ୟ କରାଗଲା। କମ୍ପାନୀର ମୁଖ୍ୟ ବ୍ୟବସାୟ ହିସାବରେ ଉନ୍ନତମାନର ଧାନ ବିହନ ଉତ୍ପାଦନ ନିମନ୍ତେ ସେମାନଙ୍କୁ ତାଲିମ ଦିଆଗଲା। ଉତ୍ପାଦନକାରୀମାନଙ୍କ ସହିତ ବୈଠକ କରି ସମ୍ଭାବ୍ୟ ବିହନ ଚୟନ କରାଗଲା ଏବଂ ମହିଳା କୃଷକମାନେ ଫାଉଣ୍ଡେସନ, ଧାନ ଓ ସାର ନିମନ୍ତେ ବିଭିନ୍ନ ସଂସ୍ଥାମାନଙ୍କ ସହିତ ଯୋଗାଯୋଗ କରି କମ୍ପାନୀ ମାଧ୍ୟମରେ କିଣିପାରିଲେ। ଏହା ସହିତ ଧାନ ତଳି ରୋପଣ, ଘାସ ବଛା, ସାର ଦେବା ପ୍ରକ୍ରିୟାରେ ଧାନ ଚାଷ ମଧ୍ୟ କରାଗଲା। ଏହି ଧାନ ବିହନ ଉତ୍ପାଦନ ପ୍ରମାଣ କରିବା ନିମନ୍ତେ ଓଡ଼ିଶା ରାଜ୍ୟ ବିହନ ଏବଂ ଜୈବ ଉତ୍ପାଦନ ପ୍ରମାଣକ ସଂସ୍ଥା OSSOPCA ସାହାଯ୍ୟରେ ବିହନ ପ୍ରମାଣିତ କରାଯାଇଥାଏ। ଧାନ କାଟି ବିହନକୁ ଭଲ ଭାବରେ ଶୁଖାଇ 13% ଜଳୀୟ ଅଂଶ ପରିମାଣ ହେବା ପର୍ଯ୍ୟନ୍ତ ପରୀକ୍ଷା କରାଯାଏ ଓ ଚାଷୀ ନିକଟରୁ ସେହି ଧାନ ବିହନ କିଣାଯାଏ। ଧାନ ବିହନ ପରୀକ୍ଷା କରାଯାଇ ମହିଳା କୃଷକଙ୍କୁ ସଠିକ୍ ମୂଲ୍ୟ ମଧ୍ୟ ପ୍ରଦାନ କରାଯାଏ। ଏହି ପ୍ରଡ୍ୟୁସର୍ କମ୍ପାନୀର ପ୍ରତ୍ୟେକ ଥର ବାର୍ଷିକ ସାଧାରଣ ସଭା ଅନୁଷ୍ଠିତ ହୋଇଥାଏ ଏବଂ ନୂତନ ସଦସ୍ୟ ଗ୍ରହଣ କରିବା ପାଇଁ ଚାଷୀମାନଙ୍କୁ ବୁଝାଯାଏ। ବର୍ତ୍ତମାନ କମ୍ପାନୀରେ 1751 ମହିଳା ଚାଷୀ ସଦସ୍ୟ ହିସାବରେ ଅଛନ୍ତି ଏବଂ ସେମାନଙ୍କର 16,81,000 ଟଙ୍କା ଅଂଶଧନ ଆକାରରେ ଜମା ଅଛି। ଏହି କମ୍ପାନୀରେ 300 ମହିଳା ଚାଷୀ ବିହନ ବ୍ୟବସାୟରେ ଜଡ଼ିତ ଥିବା ବେଳେ ଅନ୍ୟ ଚାଷୀମାନଙ୍କ ସହିତ ଇନପୁଟ୍ ଓ ଲୋନ୍ର ବ୍ୟବସ୍ଥା କରାଯାଇଛି। ଆଦର୍ଶ ଧର୍ମଗଡ଼ ମହିଳା ପ୍ରଡ୍ୟୁସର୍ କମ୍ପାନୀ ସାମୂହିକ ବିକାଶ ଅଭିମୁଖେ ଅଗ୍ରସର। ଏହି ପରିପ୍ରେକ୍ଷୀରେ ଆମେ ଆପଣଙ୍କର ଶୁଭେଚ୍ଛା ଆଶା କରୁଛୁ। ଧନ୍ୟବାଦ।